ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ତରଫରୁ ଦିଆଯାଇଥିବା ପ୍ରତ୍ୟେକଟି ଭଲ ପାଇବା ପାଇଁକି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜିର ଏହି ସବୁ ଯାକ ବନାଯାଇଥିବା ପ୍ରତ୍ୟେକଟି ରେସିପିରେ ମୁଁ କୌଣସି ପ୍ରକାର ବିନା ପିଆଜ ରସୁଣ ୟୁଜ୍ କରିକି ହିଁ ବନା ହେଇଛି। ଯେହେତୁ ମୋ ଶାଶୁ ଆଉ ଶ୍ୱଶୁର ବିନା ପିଆଜ ରସୁଣରେ ହିଁ ପ୍ରତ୍ୟେକ ଦିନର ଖାଦ୍ୟ ଖାଆନ୍ତି, ସେ ଜୟଗୁରୁ ହିଁ ଦୀକ୍ଷିତ। ସୋ ସେମାନେ କୌଣସି ପ୍ରକାର ପିଆଜ ରସୁଣ ୟୁଜ୍ କରନ୍ତିନି ଖାଦ୍ୟ ରନ୍ଧା ଟାଇମ୍ରେ। ଆଉ ତାଙ୍କ ଘର ତରଫରୁ ଆସିଥିବା ବନ୍ଧୁ, ସିଏ ବି ରଜ ଭାର ନେଇକି ଆସିଥିଲେ, ତ ସେମାନେ ବି ପିଞ୍ଜା ପିଆଜ ରସୁଣ ଖାଇବା ପାଇଁକି କହିଥିଲେ। ତ ଆମେ ଏ ସବୁ ଯାକ ଯାହା ବନେଇଥିଲୁ, ବିନା ପିଆଜ ରସୁଣରେ ହିଁ ବନେଇଥିଲୁ। ଯେହେତୁ କୁଣିଆ ଆସିଛନ୍ତି ଖବର ନ ଦେଇ, ସୋ ଆମେ ଏସବୁ ଯାକର କୌଣସି ପ୍ରକାର ଭିଡ଼ିଓ ବନେଇବାକୁ ସମୟ ହେଇନଥିଲା। ତ ଯାହା ବି ଖାଇବା ତାଙ୍କ ପାଇଁକି ବଢ଼ା ଯାଇଥିଲା, ସେଇ ସବୁର ମୁଁ ଭିଡ଼ିଓ ହିଁ ଏଠି ସୁଟ୍ କରିକି ଦେଖେଇଛି। କମେଣ୍ଟ କରିବେ ଯଦି ଆପଣମାନଙ୍କୁ କୌଣସି ବି ଖାଦ୍ୟଟାକୁ ଭଲ ଲାଗିଲା କି କୌଣସି ବି ଡିଶ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୁଁ ସେଇ ଡିଶ୍ର ପ୍ରପର୍ ଗୋଟେ ଭିଡ଼ିଓ ବନେଇବି ବିନା ପିଆଜ ରସୁଣରେ। ତ ଆପଣମାନଙ୍କୁ ନିହାତି ଭାବରେ ସେଇଟା ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିବେ।